ଶ୍ମଶାନର ଏଇ ନିଛାଟିଆ ଭୁଇଁ କହୁଛି ମୁଁ ପାଣି ଆସି। ଆ ଚାଲି ଆ ମୁକୁଳି ଶୋଇଯା, ତତେ ମୁଁ ଦେବି ଆଉଁସି। ତୋ ଛାତିର କୋହ ସବୁ ତ ମୁଁ ନେବି, ଦୁଃଖକୁ ତ ଦେବି ଜଳେଇ। ଲୁହକୁ ତୋର ପୋଛିଦେବି ମୁହିଁ, ଏମତେ ଥରେ ତୁ କୋଳେଇ। ନିର୍ଭୟରେ ତୁ ରହିବୁ ତ ସଦା, ରାତି ଦିନ ତ କରିବି ସମାନ। ନେଇଯିବି ତତେ ଦୂରେ ବହୁ ଦୂରେ, କରିବିନି କେହି ଦୁଃଖ ତୋର ମନ। ଆସିଯା ଥରେ ମୋ ପାଖକୁ ଧାଇଁ, କରିବି ତତେ ମୁଁ ଆଦର। ପ୍ରିୟଜନଙ୍କ ଠାରୁ ବେଶୀ କରିବି ମୁଁ ଗେଲ, କରିବିନି ନରକାର। ଆଖି ବନ୍ଦ କରି ଶୋଇଯା ତୁ ଟିକେ, ନିଦରେ ସପନ ଭରି। ସେ ସପନେ ତୋର ମୁଁ ତ ଆସିବି, ସୁନାର କୋକେଇ ଧରି। ଆଣିଥିବୁ ତୋ ସାଥେ ସ୍ମୃତି ତୋର ସବୁ, କଥା ହେବା ରାତି ଦିନ। ତୋ ଚଲା ବାଟର ଶେଷ ପାଦ ଚିହ୍ନ, ସାରିଥିବ ଏଇ ଶ୍ମଶାନ।